ଘରେ ନିଶ୍ଚୟ ନା ନିଶ୍ଚୟ ବୁଢ଼ିଆଣୀ ଥିବ। ଯାହା ହେଲେ ବି ଆପଣଙ୍କ କାନ୍ଥରେ କିମ୍ବା କୌଣସି ଜିନିଷ ଉପରେ ଯାହା ହେଲେ ବି ଆପଣ ବୁଢ଼ିଆଣୀକୁ ଦେଖିବାକୁ ପାଉଥିବେ। ଯଦି ଆପଣ କିଛି ଯାତ୍ରା କରିବାକୁ ବାହାରୁଥାନ୍ତି ଏବଂ ସେ ସମୟରେ ବୁଢ଼ିଆଣୀକୁ ଦେଖନ୍ତି, ତାହେଲେ ଆପଣଙ୍କ ଯାତ୍ରା ଖୁବ୍ ସୁଖମୟ ହୋଇଥାଏ ଏବଂ ଧନର ସମୃଦ୍ଧି ମଧ୍ୟ ହୋଇଥାଏ। ବୁଢ଼ିଆଣୀ ଘରେ ରହିଲେ ଅତ୍ୟନ୍ତ ଶୁଭ ଏବଂ ସେ କାହାର ମଧ୍ୟ କିଛି କ୍ଷତି କରେ ନାହିଁ। ଯଦିଓ କେହି ବୁଢ଼ିଆଣୀକୁ ଜଣେ ଦେଖେ, ସେ ଗୋଡ଼େଇବାକୁ ଚେଷ୍ଟା କରେ, କିନ୍ତୁ ନା, ବୁଢ଼ିଆଣୀକୁ ଦେଖିଲେ ତାକୁ ତା ଉପରେ ଯଦି ବି କେହି ତା ଉପରେ ମାରିବାକୁ କିଛି ପ୍ରୟାସ କରନ୍ତି, ତାହେଲେ ଆପଣ ତାଙ୍କୁ ଅଟକାଇ ଦେବେ। ଯଦି ବି ତାଙ୍କୁ ତା ଉପରେ କିଏ ପ୍ରହାର କଲା, ତାହେଲେ ସେ ଅତ୍ୟନ୍ତ ତାଙ୍କ ମୁହଁରୁ ଅଧିକ ଅଭିଶାପ ବାହାରିଥାଏ ଏବଂ ସିଏ କିଛି ନା କିଛି ଅଭିଶାପ ମଧ୍ୟ ଦେଇଦିଅନ୍ତି, ଯାହାଦ୍ୱାରା ଆମର ଧନର ସମୃଦ୍ଧି ହୋଇନଥାଏ ଏବଂ ପରିବାର ସୁଖ ମଧ୍ୟ ଭଲରେ କଟିନଥାଏ। ପରିବାରର ସୁଖ ପାଇଁ ଆମେ ଯେକୌଣସି ଘରେ ଦେଖିବ ବୁଢ଼ିଆଣୀ କିମ୍ବା ବୁଢ଼ିଆଣୀ ଯାହା ହେଲେ ବି ଯେକୌଣସି ଘରେ ଯାହା ହେଲେ ବି ଥିବେ। ଆମେ ଯେଉଁ ଘରେ କିଛି ମାସ ଧରି ବୁଢ଼ିଆଣୀକୁ ଦେଖିବାକୁ ନ ମିଳେ, ସେହି ଘରେ କିଛି ନା କିଛି ଅଶାନ୍ତି ଲାଗି ରହିଥାଏ। ତେଣୁ ଆପଣ ବୁଢ଼ିଆଣୀକୁ ଘରେ ଯେଉଁଠି ଦେଖିଲେ ଘଉଡ଼ାଇବାକୁ ଚେଷ୍ଟା କରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି ମନେ ରଖିବେ, ବୁଢ଼ିଆଣୀ ଯଦି ଆପଣଙ୍କ କାନ୍ଥରେ କିମ୍ବା ମୁଣ୍ଡ ଉପରେ ପଡ଼ୁଛି, ତାହେଲେ କିଛି ନକରି ତାକୁ ଚୁପଚାପ ସେ ଅନ୍ୟ ଜଣଙ୍କୁ କହି କାଢ଼ିଦେବା ଉଚିତ। କାହିଁକି ନା ବୁଢ଼ିଆଣୀ କାନ୍ଧ ଉପରେ ଓ ମୁଣ୍ଡରେ ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିଛି ଫଳ ବାହାରିବାକୁ ଆଗକୁ ଥିଲେ, ତାହେଲେ ସେ ଫଳ ନିଶ୍ଚୟ ଫଳପ୍ରଦ ହୋଇଥାଏ। ତେଣୁ ଆମେ ବୁଢ଼ିଆଣୀକୁ ଯେଉଁଠି ଦେଖିବା, ତାହାକୁ ନିଶ୍ଚୟ ନ ମାରି ଛାଡ଼ିଦେବା ଉଚିତ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆପଣ ଯଦି କଳା ବୁଢ଼ିଆଣୀ ଦେଖୁଛନ୍ତି, ତାହେଲେ ସେମାନଙ୍କର ଭାରି ବିଷ। ସେ ଜଣକୁ କାମୁଡ଼ିଲେ ତାଙ୍କ ଦେହରୁ ଶୀଘ୍ର ବିଷ ଯାଏ ନାହିଁ। ତେଣୁ ଗୁଣିଆ କିମ୍ବା ବୈଦକୁ ଡାକି ଏହାକୁ ଝଡ଼ାଯାଏ। ତେଣୁ ଏ ବୁଢ଼ିଆଣୀ ପାଖକୁ ଯିବେ ନାହିଁ। ହେଲେ ଅନେକ ଧଳା ବୁଢ଼ିଆଣୀ ଏବଂ ନାଲି ବୁଢ଼ିଆଣୀ ଆପଣଙ୍କ ଘରେ ଦେଖିବାକୁ ମିଳୁଥିବ, ତାହେଲେ ତାଙ୍କ ପାଖକୁ ଯିବାକୁ ଭୟ କରନ୍ତୁ ନାହିଁ। ସେ ହେଉଛନ୍ତି ଅତି ଶୁଭ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାହେଲେ ରହୁଛି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।